ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଶବ୍ଦର ସୁଗନ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର କବିତା ଆସରରେ ଆମେ ଏକ ସୁନ୍ଦର ସମର୍ପିତ କବିତାଟିଏ ଶୁଣିବା। କବିତାଟିର ଶୀର୍ଷକ ଅଭିମାନର ଅଭିପ୍ରାୟ। କବିତାଟି ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆବୃତ୍ତି କରିଛନ୍ତି ଆଶିଷ କୁମାର ପତି। ତେବେ ଡେରି ନକରି ଚାଲନ୍ତୁ କବିତାଟି ଶୁଣିବା। କବିତାର ଶୀର୍ଷକ ଅଭିମାନର ଅଭିପ୍ରାୟ। ସର୍ବସ୍ୱରୁ ଏକବାର ନିଃସ୍ୱ, ପୂର୍ଣ୍ଣତାରୁ ହଠାତ୍ ଶୂନ୍ୟତା, କୋଳାହଳରୁ ଅସମ୍ଭବ ନୀରବତା, ଏସବୁକୁ ସମ୍ଭାଳି ପାରିବି ବୋଲି ସବୁଯାକ ଏକାବେଳେ ଅଜାଡ଼ି ଦେଲ। କେମିତି ଜାଣିଲ ତୁମେ ମୋ ଚିବୁକରେ ଅଶ୍ରୁ ଶୋଷଣର କ୍ଷମତା, ମୋ କଣ୍ଠର ଦୁଃଖ ଲୁଚେଇବାର ଯୋଗ୍ୟତା? ଆଜି ମୋ ଓଠର ଛଦ୍ମ ହସମାନ ପରିହାସ କରୁଛନ୍ତି ତୁମକୁ। ଯୋଉଠି ଥାଅ ହେ ବିଶ୍ୱନିୟନ୍ତା, ଦେଖିଯାଅ ଆସି। ଯୋଉଠି ଫିଙ୍ଗିଛ ମତେ, ମୁଁ ସେଇଠୁ ଉଠି ଠିଆ ହେଇଛି। ମନୁଷ୍ୟହୀନ ଚାରି କାନ୍ଥକୁ ଯଦି ଘର କୁହନ୍ତି, ମୁଁ ତା ଭିତରେ ରହୁଛି। ମୋ ଘରର କାନ୍ଥମାନେ ଭାଙ୍ଗି ଯାଇନାହାନ୍ତି ତୁମେ ଲଦିଥିବା ଦୁଃଖ ପାହାଡ଼ର ଚାପରେ। ଇଏ ବଢ଼େଇର କାନ୍ଥ, ଯିଏ ସୃଷ୍ଟି କରେ ତୁମରି ପ୍ରତିବିମ୍ବ ପ୍ରତିଦିନ, ବଞ୍ଚେଇ ରଖେ ତୁମରି ପ୍ରତିଛବିକୁ ପ୍ରତି ଓଡ଼ିଆର ମାନସରେ। ସବୁଠାରୁ କଷ୍ଟ ଦିଏ ଶିଳ୍ପଗ୍ରାମର ଅଧାଗଢ଼ା ସ୍ଥାପତ୍ୟମାନ। ପ୍ରପିତାମହଙ୍କର ହତଭାଗିନୀ ପ୍ରସ୍ତର ନାୟିକା ରୂପ ଦେବାକୁ ହେବ ମୋତେ। ସୁନ୍ଦରୀ ନୁହେଁ, ଅପ୍ସରୀଟିଏ କରିବାକୁ ହେବ ମୋତେ ତାକୁ। ହେଲେ ସୁନ୍ଦରୀ? ସେ ଉତ୍ତର ମୁଁ ଆଜିଯାଏ ପାଇନାହିଁ। ମୋ ପିତାଙ୍କ ନେପଥ୍ୟ ପ୍ରେମିକାର ନିତମ୍ବର ପ୍ରସ୍ଥ, କୋଚର ଦ୍ରାଘିମା, କୁଞ୍ଚର ଦୂରତା, ଯୋଡ଼ାର ଉଚ୍ଚତା, ଓଠର ଲାଳିତ୍ୟ ଆଉ ଭ୍ରୂଲତାର ଉଦ୍ଦେଶ୍ୟ, ଏସବୁ ତ ଅଲଙ୍ଘ୍ୟ ଉତ୍ତର, ପ୍ରଶ୍ନ ବି ଅବୋଧ। ସମ୍ପୂର୍ଣ୍ଣ ପୂର୍ଣ୍ଣବୟ ବା ଜଡ଼ ଷୋଡ଼ଶୀମାନେ ଫୁଲେଇ ହଉଛନ୍ତି, ଦେଖେଇ ହଉଛନ୍ତି ସେମାନେ କାଳେ ପାଇଛନ୍ତି ତାଙ୍କ ଈପ୍ସିତ ପୁରୁଷକୁ, ଅନୁଭବ କରିଛନ୍ତି ସେ ଦେହର ଗନ୍ଧକୁ। ଆଉ ଏ ଅଧାଗଢ଼ା ତରୁଣୀମାନେ କୁଆଡ଼େ ସ୍ୱୟଂବରରୁ ଅପହୃତା। ଅଭିମାନୀ ଅନୁରୋଧ କରେ ନାହିଁ, ଅଧିକାରର ମାନ ରଖିବ ମହାବାହୁ। ଯଦି ମୁଁ ବି ହଜିଯାଏ, ଏହା ନିଶ୍ଚିତ ମୋ ବଂଶର ଶେଷ ଦାୟଦ ବି ଗଢ଼ି ଚାଲିବ ତୁମର ପ୍ରତିଷ୍ଠିତ ପ୍ରତିଛବି ତା ଶେଷ ନିଶ୍ୱାସ ଯାଏ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆକୁ ଆଗକୁ ବଢ଼ାନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ସୁଚିନ୍ତିତ ପାଠକୀୟ ମତାମତ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେଇ ଆଉ କିଛି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।